ସ୍ୱାଗତ କରୁଛୁ ଏକ ନ୍ୟୁ ଭିଡ଼ିଓ ଚ୍ୟାନେଲ୍, ଏକ ନୂଆ କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ମୋ ନାଁ ହେଉଛି ବବୁଲ। ଆପଣ ଦେଖୁଛନ୍ତି ସ୍କିଆର ଏଜୁକେସନାଲ୍ କ୍ଲାସ୍ ରାଉତ। ଇଏ ଗୋଟେ ପ୍ରଫେସନାଲ୍ ଟାଇପ୍ର ଏଜୁକେସନ୍ ଆମେ ଯେଉଁଟା କହିପାରିବା। ତ ବୁକ୍ ମୁଁ ଗୋଟେ ଏମିତିଆ ଜିନିଷ ଖୋଜିଛି, ଯେଉଁଟାକି ଆମେ ଆ ଦ୍ୱାରା ହିଁ ଆମେ କ'ଣ ଗତିଶୀଳ ହେଇପାରିବା। You can motion by this, okay? ଦେଖ କେମିତି ମାନେ ହେବ। ଦେଖ, ବୁକ୍ କମ୍ୟୁନିକେସନ୍ ଯେଉଁଟା କହୁଛି, ବହି ସହିତ ଯୋଗାଯୋଗ, ମାନେ ଆମେ କେତେ ମାନେ ବହି ସହିତ କେମିତି କମ୍ୟୁନିକେଟ୍ ରହିପାରିବା। How can we communicate with the book? ବହି ସହିତ ଯୋଗାଯୋଗ ରଖିବା ବି ଏକ ପ୍ରକାର ଯୋଗାଯୋଗ। ଦେଖ, ପ୍ରଥମେ ଏ ବହି ସହିତ ଯୋଗାଯୋଗ ରଖିବା ବି ଏକ ପ୍ରକାର ସମ୍ପର୍କ କଥା। ସମ୍ପର୍କ କଥା କେଉଁ? ଦେଖ, କାରଣ ଦେଖ, ଯେତେବେଳେ ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିପାରିବି। ଦେଖ, ଯେତେବେଳେ ଆମେ ଦୁନିଆ ସହିତ କନେକ୍ଟେଡ୍ ରହିପାରିବା। ଦେଖ, ଗୋଟେ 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 ମେନ୍ ଗୋଟେ ସୂଚନା ଗୋଟେ ଦେଇ ପ୍ରଦାନ ମୁଁ କରିଛି ଏଠି। ଗୋଟେ ଗୋଟେ ଡିସ୍କସନ୍ ପଏଣ୍ଟ ଲେଖିଛି ଗୋଟେ। ଦେଖ ଏଠି, ଏଠି ଦେଖ, ଆମେ ଦୁନିଆ ସହିତ କନେକ୍ସନ୍ ରଖିଲେ ହେବ ନାହିଁ। ପ୍ରଥମେ ଆମେ ବହି ସହିତ ଯୋଡ଼ି ରହିବା, ତାପରେ ଦୁନିଆ ଆପେ ଆପେ କନେକ୍ଟେଡ୍ ହେବ ନା ନାହିଁ? ଏଇଟା ଠିକ୍ କଥା ନା ନାହିଁ? ଦେଖ, ଏଇ ଯୋଉ ଲାଇନଟା ଦେଖୁଛ ଆପଣ, ଏଇ ଲାଇନଟା କ'ଣ? ଦେଖ ଯେ ଆମେ ଦୁନିଆ ସହିତ କନେକ୍ସନ୍ ରଖିଲେ ହେବ ନା। ଦୁନିଆ ସହିତ ଆମେ ଯେଉଁ କନେକ୍ସନ୍ ରଖୁଛୁ, ଆଜିକାଲି ଦେଖୁଛୁ ଯେ ଆଣ୍ଡ୍ରଏଡ଼ରେ ମାନେ ଯେତେ ଗୁଡ଼ିଏ ଯେଉଁ ସବୁ ଆପ୍ ବାହାରିଲେ, ସେ ଆପ୍ ଜରିଆରେ କ'ଣ ବହୁତ ନିର୍ଭୁଲ ଯେଉଁ ଭୁଲ କାମ ସବୁ କ'ଣ ପ୍ରଦାନ ହେଉଛି, ଯାହାଫଳରେ କି କ'ଣ ଆମେ ସବୁବେଳେ ତା ସହିତ କନେକ୍ଟେଡ଼ ରହିଲେ, ଯାହାଫଳରେ କି ଆମେ ବହି ସହିତ ସଂଯୋଗ ରଖିପାରିଲେ ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟ, ଗୋଟେ ଡିଟରମାଇଣ୍ଡ ଟାଇମ୍ ହେଲେ ବି କ'ଣ ଆମେ ବହି ସହିତ ସଂଯୋଗ ରଖିପାରୁନୁ। ଆମ ନିଜ ପ୍ରତିଭା, ଆମ ନିଜ ପରିଚୟକୁ କ'ଣ ଆମେ ବହିକୁ ପ୍ରଦାନ କରିପାରୁନୁ କି ବହି ବି ଆମକୁ ଆମେ ଆଇଡେଣ୍ଟିଫାଏ କରିପାରୁନୁ କି ବହି ବି ଆମକୁ ଆଇଡେଣ୍ଟିଫାଏ ଚିହ୍ନି ପାରୁନି, ଯାହାଫଳରେ କି ଆମେ ବହି ସହିତ ଯୋଗାଯୋଗ ରଖିପାରୁନୁ। ଏଇଟା ସବୁଠାରୁ ଭୁଲ କଥା। ଏଇଟା ଠିକ୍ ନୁହେଁ। ଆମେ ଯେତେ କାହିଁ ଦେଖ, ଆଉ ଯଦି ଆମେ ବହି ସଂଯୋଗ ରଖିବା, ଯଦି ଆମେ ରଖିବା ବହି ସଂଯୋଗ, ତେବେ କ'ଣ ଆମେ ଦୁନିଆ ଆପେ ଆପେ ଆମ ସହିତ କନେକ୍ଟେଡ୍ ହେବ। ଆପେ ଆପେ ଧୀରେ ଧୀରେ ଆମ ସହିତ କ'ଣ ଯୋଡ଼ି ହିଁ ରହିବ, ଯୋଡ଼ି ହେବ। ଆପେ ଆପେ ଆମକୁ କ'ଣ ସେ ଡାକିବ, ଆମେ ଯଦି ବହି କନେକ୍ସନ୍ ରଖିବା। ଯେତେ ବହି ଆମର, ଆମ କତିରେ ଯଦି 550ଟା ବହି ଅଛି, ଆମେ ସେଥିରୁ କେତେଟା, ଆଟଲିଷ୍ଟ କେତେ, 350 କି 380 ଖଣ୍ଡ କ'ଣ ଯେତିକିଟା ବହି ଆମକୁ ଆମ ଯାହାର ଗୋଟେ ଗୋଟେ ଥିବ ଫେଭରେଟ୍ ବୁକ୍, ଯାହାକୁ ଆମେ କହିଥାଉ ମନ ପସନ୍ଦ ବହି, ଯେଉଁ ଯାହାର ପସନ୍ଦିଦା ବହି, ଯାହାର ଥିବ ପସନ୍ଦ ପସନ୍ଦ ବହି, ସିଏ ତାକୁ ଭଲ ଲାଗେ ତ ପଢ଼ିବାକୁ, ସେ ଚାହିଁଲେ ବାରମ୍ବାର ତାକୁ ପଢ଼ିପାରେ। ତାକୁ ଆଉ ସେ ଚାହିଁଲେ ବି ପଢ଼ିପାରିବ। ଯାହାର ଏମିତି ଏମିତି ଏକା ଜିନିଷ। ଦେଖ, ଆମେ ଯେଉଁ ଆମେ ଯେଉଁମାନେ କରୁଛେ ଯେଉଁ କାମ, ସେ ସେଇ ବିଦ୍ୟା ଜରିଆରେ କରୁଛେ। ଆମେ ବିଦ୍ୟା କ୍ଷେତ୍ରରେ ବିଦ୍ୟା ଜରିଆରେ କ'ଣ ଆମେ ଏଇଟା କରୁଛେ। କିନ୍ତୁ କ'ଣ ଯେଉଁଟା କରୁଛେ ଠିକ୍ କରୁଛେ, କିନ୍ତୁ ଆମେ ଯେଉଁଟା ମାନେ ଯେଉଁଟା କରିବା କଥା ନୁହଁ, ସେଇଟା ବି କରୁଛେ। କ'ଣ ଦେଖ, ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଯେ ଗୋଟେ ପ୍ରକାର ଗୋଟେ ପିଲା ଯିଏକି ଆପ୍ ଜରିଆରେ ବହୁତ ଜିନିଷ ମାନେ ଡେଭଲପ୍ କରୁଛି, କିନ୍ତୁ ସେ ଠିକ୍ କରୁଛି କରୁଛି କିନ୍ତୁ କରୁଛି, କିନ୍ତୁ କ'ଣ ହେଲା? ତା ଅର୍ଥ କ'ଣ ଯେ ସିଏ କ'ଣ ବହି ସହିତ ଯୋଗାଯୋଗ, ଯାହାଫଳରେ କି କ'ଣ ସେ ନିଜେ ନିଜର ନିଜ ପରିଚୟକୁ କ'ଣ ସେ ଆସ୍ଥାନ ପ୍ରଦାନ କରିପାରୁନି। କାରଣ ନିଜର ପରିଚୟ ହିଁ ତାକୁ କ'ଣ ସର୍ତ୍ତା ଗୁଣ ଭଳି ମାନେ ପ୍ରଦାନ କରିପାରୁନି, ଯାହାଫଳରେ ସେ ନିଜ ନିଜ ପରିଚୟକୁ ସେ ଭ୍ରଷ୍ଟ କରୁଛି। ଏଇଟା ଠିକ୍ କଥା ନୁହଁ। ଯେ ବହି ସହିତ ଯୋଗାଯୋଗ ଯଦି ରଖିଥାନ୍ତା, ସେ କିଛିଟା ତା ଭିତର ତାର କିଛିଟା ଡାଟା, ତାର କିଛି ତଥ୍ୟ ଜାଣିକି, ତା ସେ ବିଦ୍ୟାଟା କିଛି ତା ଅର୍ଥ ବୁଝିକି, ପ୍ରସାରଣ କରିକି, କ'ଣ ଅନୁସରଣ କରିକି, ତାକୁ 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 ଲେଖ, ତାର ପରେ ପଢ଼ାପଢ଼ି କରି ଲେଖା ଲେଖନ ଜଡ଼ାଣ କରିସାରିଲା ପରେ ସେ ନିଜେ ବୁଝିପାରିଥାନ୍ତା ଯେ ମୁଁ କ'ଣ, ଯେ ମୁଁ ଠିକ୍ କଲି ଯେ ବହି ସହିତ ସଂଯୋଗ ରଖିଲି। ଆଜି ବହି ସହିତ ସଂଯୋଗ ରଖିଲି ବୋଲି କ'ଣ ମୁଁ ଏଇ ସବୁ ଗୁଡ଼ିଏ ଜିନିଷରେ ଜାଣିପାରୁଛି। ଯଦି ବହି ସହିତ ସଂଯୋଗ ରଖିନଥାନ୍ତି, ତେବେ କ'ଣ ହେଇଥାନ୍ତା ମୋ ଅବସ୍ଥା? ଦେଖ, ଏହା ସିଏ ଭାବୁଛି। ଗୋଟେ ପିଲାଟାର ଏକ୍ଜାମ୍ପଲ୍ ମୁଁ ଯେଉଁଟା କହୁଛି ଯେ ଆମେ ଦୁନିଆ ସହିତ କନେକ୍ସନ୍ ରଖିଲେ ହେବ ନାହିଁ। ପ୍ରଥମେ ଆମେ ବହି ସହିତ ଯୋଡ଼ି ରହିବା, ତାପରେ ହିଁ ଆପେ ଆପେ କନେକ୍ଟେଡ୍ ହେବ। ତାପରେ ଦୁନିଆ ଆପେ ଆପେ କନେକ୍ଟେଡ୍ ହେବ। ଏଇଟା ମୁଁ ଗୋଟେ ମେନ୍ ଡିସ୍କ୍ରିପସନ୍, ଗୋଟେ ସୂଚୀ, ଗୋଟେ ଗୋଟେ ସୂଚନା ପ୍ରଦାନ ମୁଁ କରିଛି। ଦେଖ, ବହି ସମ୍ପର୍କ ଆମେ ଏଇଟା କ'ଣଟା? ବୁକ୍ ରିଲେସନ୍ ଯେଉଁଟା କହିଥାଉ, ବହି ସମ୍ପର୍କ କ'ଣ? ଦେଖ ଯେ ବହି ସମ୍ପର୍କ, ବୁକ୍ ରିଲେସନ୍। ଦେଖ, ଦେଖ, ଇଏ ଗୋଟେ ନିବିଡ଼ତା। ଯଦି ମାନେ ଯଦି କିଏ ଗୋଟେ ବେଷ୍ଟ କମ୍ୟୁନିକେସନ୍ କମ୍ୟୁନିକେଟ୍ ହୋଇଥାଏ ଆମ ବହି ସହିତ, ଯଦି ସବୁଠୁ ଗଭୀରତମ ବା ନିବିଡ଼ ହିସାବରେ କମ୍ୟୁନିକେଟ୍ ହୋଇଥାଏ, ସିଏ କେବଳ ସେଇ କେବଳ ଆମେ ଗୋଟେ କହିବା ସେ ଗୋଟେ ବିଦ୍ୟାବାନ ପିଲା ବା ବିଦ୍ୟାଧିକାରୀ ପିଲା, ଯେ ସେ ବିଦ୍ୟାକୁ ଅଧିକାର କରିଛି। କାରଣ ତା ବିଦ୍ୟା ଅଧିକାର କରିବା ହିଁ ତାର ତାର କ'ଣ ଲକ୍ଷ୍ୟସ୍ଥଳର କ'ଣ ଗୋଟେ ପ୍ରକାର ଚାବିକାଠି। ସେ ବୁଝିପାରିଥାନ୍ତା ସେଇଟା। ସେଇଟା ଯଦି ବୁଝିପାରି ଭିତ୍ତି କରି ଯଦି ବୁକ୍ ଏଇଟା ଭଲ ଅନୁସରଣ କରିଥାନ୍ତା, ସେ ବୁଝିପାରିଥାନ୍ତା ଯେ ମୋ ବୁକ୍ ସହିତ କମ୍ୟୁନିକେଟ୍ ହେଇକି କ'ଣ ମୁଁ କିଛିଟା କ'ଣ ତାର ଡାଟାକୁ ପ୍ରେଜେଣ୍ଟ କରିପାରିଛି, ମୋ ନିଜ ପ୍ରତିଭା ଓ ନିଜ ନିଜ ପଢ଼ା, ମୋ ମୋ ଜ୍ଞାନ କୌଶଳ ଜରିଆରେ ସିଏ କହିପାରିଥାନ୍ତା। ଯେହେତୁ ସିଏ କରିପାରୁନି, ସେ ସେଇଟା କ'ଣ ତା ତା ତାର କିଛିଟା ତ କାରଣ ରହିଥିବ ନା, କାରଣ ମାନେ ରହିଥିବ ଯେ ସେଇ ବହି ସାଙ୍ଗରେ ଯୋଗାଯୋଗ ରଖୁନି, ତା ପଛରେ ଅଲଗା କିଛି କାରଣ ମାନେ ହେଇ ଥାଇପାରେ। ତେଣୁ ଆମେ ବହି ସହିତ ସମ୍ପର୍କ ରଖିଲେ ବି ଇଏ ବହି ସମ୍ପର୍କ, ଏଇଟା ଗୋଟେ ବୁକ୍ ରିଲେସନ୍ ଏଇଟା କହିଥିବ। ଏଇଟା ବହି ଯୋଗାଯୋଗର ଅର୍ଥ ହେଉଛି ଯେ ଗୋଟେ ବହି ସମ୍ପର୍କ ବି କହିଥାଉ, କିନ୍ତୁ ଏଇଟା କେତେ କେତେ ଭୁଲ କେତେ ଠିକ୍, ଏଇଟା ଅନୁମାନ ବିଚାର କରାଯାଇ ପାରିବ ନାହିଁ। କିନ୍ତୁ ଏଇଟା ମୋ ହିସାବରେ ପୁରା ଆକୁରେଟଲି ଏଇଟା ପୁରା ଡନ୍, ଏଇଟା ପୁରା ଠିକ୍ ହେଇଛି। ତାପରେ ହେଉଛି ସେକେଣ୍ଡ ରିଜନ୍, ସେକେଣ୍ଡ ବି ସେକେଣ୍ଡ ପଏଣ୍ଟ ହେଉଛି ଆମର ବହି ସହିତ ଯୋଗାଯୋଗ, କମ୍ୟୁନିକେଟ୍, ଯୋଗ ଯୋଗ ମୁଁ କହିଲି କମ୍ୟୁନିକେଟ୍ କରିଦେବ। ମୁଁ ଜାଣିଛି ଯେ ଏଇଟା ମାନେ କମ୍ୟୁନିକେଟ୍ର ଓଡ଼ିଆ ସ୍ପେଲିଂଟା ଭୁଲ, କିନ୍ତୁ ମୁଁ ତୁମକୁ ଗୋଟେ ପ୍ରକାର ନୂଆ ଜରିଆ ମାଧ୍ୟମରେ ତୁମକୁ ଶିଖିବାକୁ ଚେଷ୍ଟା କରୁଛି, ଯେଉଁଟାକି ଏଇଟା ମୁଁ ଲେଖିବାକୁ ବାଧ୍ୟ, ଏଇଟା ମୁଁ ବାଧ୍ୟତା ବାଧ୍ୟ ଏଇଟା ମୁଁ ଲେଖିବା ପାଇଁ। ତ ବୁକ୍ କମ୍ୟୁନିକେଟ୍ ବହି ସହିତ ଯୋଗାଯୋଗ, ଯୋଗ ଯୋଗ ରଖିବା, ଯୋଗ ଯୋଗ ଯୋଗାଯୋଗ ଲେଖିବା ଲେଖିବା ତ ଯୋଗ ଯୋଗ କରିଦେଇଛି। ତଥାପି ମୋ ଆକର୍ଡ଼ିଂରେ ଏଇଟା କ'ଣ, ମୁଁ ତୁମକୁ ଗୋଟେ ନୂଆ ମାଧ୍ୟମ ଜରିଆରେ ତୁମ ଶିକ୍ଷା ପ୍ରଦାନ କରୁଛି ଯେ ବୁକ୍ କମ୍ୟୁନିକେଟ୍, ଯେ ବହି ସହିତ ଯୋଗାଯୋଗ ରଖିବା ହିଁ ସବୁଠୁ ତୁମ ଜୀବନର ସବୁଠୁ ବଡ଼ ବଡ଼ କର୍ତ୍ତବ୍ୟ, ବଡ଼ ଅନୁସନ୍ଧାନର କ'ଣ ଜିନିଷ। ସେଇ ଇନଭେଷ୍ଟିଗେସନ୍ ମ୍ୟାଟେରିଆଲ୍ସକୁ କ'ଣ ଆପଣ ଯେଉଁଟା ଯେଉଁଟା ଅନୁସନ୍ଧାନ କରୁଛ, ସେଇ ସେଇ ମ୍ୟାଟେରିଆଲ୍ସକୁ ଯଦି ଆପଣ ଚାହିଁବ, ପଢ଼ିବ, କରି ସବୁ କରିପାରିବ, ତେବେ ଜାଣିପାରିବ ଯେ ବହି କ'ଣ, ଯେ ବହି କାହିଁକି ମାନେ ଲେଖା ହେଇତା ନା କାହିଁକି ଯେ ବିଦ୍ୟା ଆଉ ହିତକାର। ମୁଁ କହିପାରିବି ଯେ ବହିର ଅର୍ଥ ହେଉଛି, ବହିର ଫୁଲ୍ ଫର୍ମ ବି ଥାଏ। ଦେଖ, ବ ବର୍ଣ୍ଣ, ଆମ ଯେଉଁ ବର୍ଣ୍ଣଟା ହେଉଛି ସେ ବ ବର୍ଣ୍ଣରେ କ'ଣ କ'ଣ ଯେ ବହି ଯେଉଁଟା ଆମେ କହୁଛେ ବିଦ୍ୟା, ଆଉ ହି ଯେଉଁଟା ଲେଖା ହେଇଛି ସେ ହି ହ ଆଉ କିଛିଟା ତାର ମାତ୍ରା ଭଳିଆ ରହିଛି, ତ ସେ ହ ବର୍ଣ୍ଣ ଯେଉଁଟା କ'ଣ ସେଟା ହିତକାର। ବହି ପ୍ଲସ୍ ହିତକାର ଲେଖି ହେବ, ବହି ପ୍ଲସ୍ ହିତକାର, ଯେଉଁଟାକି କ'ଣ ବହି ହିତକାର, ଯିଏ ହୋଲ୍ଡର, ଯିଏ ହିତକାର, ଯିଏ ବହି ଧରିବାକୁ ବାଧ୍ୟ, ଯିଏ ବହି ଧରିବାକୁ ପଢ଼ିବାକୁ ଚାହେଁ, ତ ସିଏ ହିତ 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 ହିତାଧିକାରୀ ବି କହିପାରିବ ଯେ holder to hold it, holder to rights to hold it, ଏଇଟା ବି କହିହେବ। ତାପରେ ଦେଖ, ସେଟା ପଢ଼ି ଦେଖ, ସେ ଗୋଟେ ପ୍ରକାର ବହିଟା ପଢ଼ିଦେଲା, ସେଟା କ'ଣ ତାର ଆଭରେଜ ଡ୍ୟୁ ଟୁ ଡ୍ୟୁରେ କ'ଣ ସେ 90% ପେ। ଦେଖ, ସେ ବହିରେ ଥିଲା 302 ପେଜ୍, 302ରୁ ସେ 298 ପେଜ୍ ପଢ଼ିଲା। ତା ମାନେ କ'ଣ 3ଟା ପେଜ୍ ଲେଫ୍ଟ ଅଛି, 3ଟା ପେଜ୍ ତାର ବାକି ଅଛି ପଢ଼ିବା ପାଇଁ। କିନ୍ତୁ ସେ ପଢ଼ିବା ହେତୁ ସେ 300 298 ଯେଉଁ ପଢ଼ିବା ଯେଉଁ ପାଇଲେ, ଯେଉଁ ପଢ଼ିଲା, ସେ ବୁଝିପାରିଲା ଯେ ମୁଁ ବହି ପଢ଼ା ପାଇଁ ହିଁ କ'ଣ ମୁଁ ବିଦ୍ୟା ଜରିଆରେ ବିଦ୍ୟା ପଥରେ ମୁଁ ଅଗ୍ରସର ହେଲି, ବିଦ୍ୟା ପଥରେ ମୁଁ ଆଗେଇଲି ବୋଲି କ'ଣ ଆଜି ମୁଁ ବୁଝିପାରିଲି ଯେ ବହି କ'ଣ, ଯେ ବହି ସହିତ ଗୋଟେ ଯୋଗାଯୋଗ ରଖିବା ହିଁ ତୁମର ଲକ୍ଷ୍ୟସ୍ଥଳର, ତୁମ ସବୁଠୁ ବଡ଼ ଲକ୍ଷ୍ୟସ୍ଥଳର ଚାବିକାଠି। ଯେ ଆମେ ଯେତେ ବହି ସାଙ୍ଗରେ କମ୍ୟୁନିକେଟ୍ ହେବା, ଯେତେ ବହି ସାଙ୍ଗରେ ଯୋଗାଯୋଗ ରଖିବା, ଆମେ ବୁଝିପାରିବା ଯେ କ'ଣ ଯେ ବୁକ୍ କମ୍ୟୁନିକେସନ୍ ଯେଉଁଟା ଆମେ କହୁଛେ ସେଇଟା କ'ଣ, ସେଇଟା ସତ୍ୟତା ହିସାବରେ ପ୍ରତିପାଦନ କରାଯାଉଛି ଯେ ସତ୍ୟରେ ଆମେ ବୁକ୍ ବହି ସାଙ୍ଗରେ ଯୋଗାଯୋଗ ରଖିପାରୁଛେ। ତାପରେ ଆଉ ଗୋଟେ ହେଉଛି ଯେ ବୁକ୍ ରିସାଇକଲ୍, ଯେଉଁଟାକି ବହି ପୁନଃ ବ୍ୟବହାର। ଆମେ ଯେଉଁ ବହିଟା ପଢ଼ି ସାରିଲା ପରେ ତାକୁ ଦ୍ୱିତୀୟ ଥର ପଢ଼ିବା ହେତୁ ଏଇ ଛୋଟ ଷ୍ଟେପ୍ସକୁ କୁହାଯାଇଛି ପୁନଃ ବ୍ୟବହାର। ଯେ ଗୋଟେ ବହିକୁ ଯେଉଁଟା ଆମେ ପଢ଼ି ସାରିଛେ, ଏଇଟା ଆଉ ଥରେ ଯଦି ଆମେ ତାକୁ ପଢ଼ିବା, ସେଇଟା ଆମେ ରିଭାଇଜ୍ ପଏଣ୍ଟ ବି କହିପାରିବା, ନହେଲେ ସେଇଟା ଆଉ ଥରେ ସେଇଟା ରିୟୁଜ୍ କହିପାରିବା, ରିୟୁଜ୍ ସେଇଟା ରିସାଇକଲ୍। ଆମେ ବହିକୁ ରିସାଇକଲ୍ କରି ପୁଣି କ'ଣ କ'ଣ ଦେଖ, ତମର ଗୋଟେ ବହି ଧର ସରିଗଲା, ବହି ସରି ସାରିଲା ପରେ ତୁମକୁ ଗୋଟେ ସରଳ ସିଧୁ ଭାଷାରେ ବୁଝଉଛି। ଏଇଟା ସବୁଠୁ simply language we can talk about it this chapter, okay? ତ ଏଇଟା ଯେଉଁ ସରଳ ଭାଷାରେ ବୁଝଉଛି, ଯେମିତି ତୁମେ ଯଦି ବୁଝିବ ତେମେ ଯଦି କରିପାରିବ, ତେବେ ଯେମିତି କର। ଏଇଟା କ'ଣ, ବହି ସହିତ ଯୋଗାଯୋଗ ରଖ, କମ୍ୟୁନିକେଟ୍ ହୁଅ। ବହି ସହିତ ଯୋଗାଯୋଗ ରଖିବା ହିଁ ଆମର ସଫଳତାର ଚାବିକାଠି ଆଉ ଲକ୍ଷ୍ୟସ୍ଥଳର ବି ଚାବିକାଠି କହିହେବ। ଯଦି ବହି ତମର ଗୋଟେ ପ୍ରକାର କି ପଏଣ୍ଟ, ସେଇ କିକୁ ସେଇ ସେଇ ବହି ସେଇ କଳ୍ପନା କର, ଇମାଜିନ୍ କର ଯେ ବହି ତମର ଗୋଟେ ଚାବି, ଗୋଟେ ପରେ କି, ତାକୁ ଧରି ତୁମେ ଚାଲିଛ ତମ ଦୁଃଖ ସୁଖ ଜୀବନରେ, ତୁମେ ପଥରେ ଅଗ୍ରସର ହେଉଛ। ଯେତେବେଳେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, while you reach your destination point, ଯେତେବେଳେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ସେଠି କ'ଣ ସେଇ ଚାବିକୁ ଲଗେଇକିରି ତୁମେ ସେଇ ଲକ୍ଷ୍ୟ ସେ ଆର୍ମସ ରୋଡ଼କୁ ଖୋଲିବ। ଖୋଲି ସାରିଲା ପରେ ତୁମକୁ ଯାହା ଫଳ ପ୍ରାପ୍ତ କଥା ସେଇଠି ଫଳ ପ୍ରାପ୍ତ ହେବ। ଏଇଟା ଗୋଟେ କଳ୍ପନା କର। ଏଇଟା ତ ଏଇଟା ମାନେ କୁହାଯିବନି ଯେଟା ଏଇଟା କେତେ ଭୁଲ କେତେ ସତ୍ୟ, କେତେ ଭୁଲ କେତେ ଠିକ୍, କିନ୍ତୁ ଏଇଟା ସତରେ ଏଇଟା ମୁଁ କହିପାରିବି ଯେ ଏଇଟା ପୁରା ନିର୍ଭୁଲ, ଏଇଟା ଟିକେ ବି ଏଥିରେ ଭୁଲ ନାହିଁ, ପୁରା ଠିକ୍ ଅଛି ଏଇଟା। ତ ବହି ପୁନଃ ବ୍ୟବହାର ରିସାଇକଲ୍, ଯେ ଗୋଟେ ବହି ପଢ଼ି ସାରିଲା ପରେ ତାକୁ ଆଉ ଥରେ ବ୍ୟବହାର କରି ପଢ଼ିବ, ପଢ଼ି ସାରିଲା ପରେ ସେଇଟା ସରି ସେଇଟା ଫିନିଶ୍ଡ ହେଇଗଲେ, ଯେତେବେଳେ ସେ ବହିଟା ଏଫ୍ ମୋଡ଼କୁ ପଳେଇ ଆସିବ, ଯେତେବେଳେ ଫିନିଶ୍ ଶେଷ ମୁହୂର୍ତ୍ତ ପଳେଇ ଆସିବ, ଆମେ କ'ଣ କରିବା ଯେ ଆଉ ଗୋଟେ ନୂଆ ବହି ବାହାର କରିବା, ସେ ସେଇ ପଇସାରେ ପୁଣି ଆଉ ଗୋଟେ କ'ଣ ସମ୍ପର୍କ ଯୋଡ଼ିବା ଯେ ତାକୁ ପଢ଼ିବା, ଲେଖିବା, ବୁଝିବା, ଅର୍ଥ ପ୍ରସାରଣ କରିବା, ଅର୍ଥ ସଂଗ୍ରହ କରିବା, ଅର୍ଥ ଗବେଷଣା କରିବା। ଏଇ ସବୁ ତିନ ଏଇ ତିନୋଟି ପଏଣ୍ଟ ଯେଉଁ ଆମେ ଯଦି ଅନୁସରଣ କରିବା ଯେ ବହିର, ଆମେ ବହିକୁ ସାଙ୍ଗରେ ସମ୍ପର୍କ ରଖିପାରିବା, ବହି ବି ଆମ ସହିତ ସମ୍ପର୍କ ରଖିପାରିବ। ତା ସହିତ ଯେ ବହି କମ୍ୟୁନିକେଟ୍, ତା ସହିତ ଆହୁରି ଯୋଗାଯୋଗ ରଖିବା ଯେ ଯୋଗାଯୋଗ ଏବେ ଆଟଲିଷ୍ଟ ଯୋଗାଯୋଗ ବହୁତ କମ୍ ରଖୁଛନ୍ତି ବହି ସହିତ, ବହୁତ କମ୍ ଯୋଗାଯୋଗ ମୁଁ ଦେଖିବାକୁ ପାଉଛି ଦେଖିବା ପାଇଁ। ତାପରେ ହେଉଛି ବହି ବୁକ୍ ରିସାଇକଲ୍, ଯେଉଁଟା ବହି ପୁନଃ ବ୍ୟବହାର, ଯେଉଁ ଗୋଟେ ପଢ଼ି ସାରିଲା ପରେ ଆଉ ଗୋଟେ ତାକୁ ଆଉଥରେ ସେଇ ବହିକୁ ଆଉଥରେ ବ୍ୟବହାର କରିବାର ପ୍ରକ୍ରିୟାକୁ ଆମେ ବହି ପୁନଃ ବ୍ୟବହାର କହିଥାଉ। ଓକେ, ତ ଏଇଟା ଆମେ କହିପାରିବା ଯେ ଏହିପରି ହିସାବରେ ହେଉଛି। ତ ଆମେ ଏଇଟା ଗୋଟେ ଆଇସି କ୍ଲାସ୍ କହିବା, ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଏଇଟା କାର୍ଯ୍ୟକ୍ରମର କ୍ଷେତ୍ରର ଗୋଟେ ପ୍ରକାର କ୍ଲାସ୍ର କ୍ଲାସ୍ ଗୋଟେ। ଓକେ, ତୁମେ କହିପାରିବା ଏଇଟା କାର୍ଯ୍ୟକ୍ଷେତ୍ରର ଗୋଟେ କ୍ଲାସ୍, ଗୋଟେ କ୍ଲାସ୍ ଯେ ଆମେ କେମିତି ୱାର୍କିସ୍ ଗୋଟେ ଆମେ କାର୍ଯ୍ୟ ସମ୍ପାଦନ କରିପାରିବା ବହି ଉପରେ, ବହିକୁ ପଢ଼ିକି। ତ ବହି ସହିତ ଯୋଗାଯୋଗ ରଖିବା ବି ଗୋଟେ ବୁକ୍ କମ୍ୟୁନିକେସନ୍। ଏମିତିଆ ଗୋଟେ ମେଟେରିଆଲ୍ସ ସବୁ କମ୍ୟୁନିକେସନ୍ ଠାରୁ ଅଲଗା ହେଲେ, ଓକେ, ଆମେ ସବୁଠୁ ଉଚ୍ଚରେ ରଖିପାରିବା ଯେ ବହୁତ କମ୍ୟୁନିକେସନ୍ର ପ୍ରଥମ ପାର୍ଟ ହେଉଛି ବୁକ୍ କମ୍ୟୁନିକେସନ୍, ବହି ଯୋଗାଯୋଗ। ବହି ଯୋଗାଯୋଗ ପରେ ଆମେ ଯାହା ସବୁ ମାନେ ତାପରେ ଯାହା ସବୁ କମ୍ୟୁନିକେସନ୍ ଆଣିପାରିବା। ତାପରେ ଏସବୁ ହିସାବ କହିହେବ ଯେ ବୁକ୍ ରିସାଇକଲ୍, ବୁକ୍ ରିଲେସନସିପ୍, ଯାହା ବି ମାନେ ଅଛି ସେଇ ସବୁ ମାନେ କହିହେବ ଯେ ତିନୋଟି ଇଏ ଏମିତି ମାନେ ଗୋଟେ ପ୍ରକାର ଚକ୍ରାକୃତି, ଗୋଟେ ସର୍କୁଲାର ପଏଣ୍ଟରେ ରହୁଛି ଯେ ବହି ସମ୍ପର୍କ, ବହି ସହିତ ଯୋଗାଯୋଗ, ଗୋଟେ ବୁକ୍ କମ୍ୟୁନିକେଟ୍, ତାପରେ ବହି ସହିତ ରିସାଇକଲ୍ ପରେ ପୁଣି ଆଉ ଥରେ ସେଇ ପୁଣି ମୂଳତଃ ଫେରିଯାଇ କ'ଣ ବହି ସମ୍ପର୍କ, ପୁଣି ବୁକ୍ ରିଲେସନ୍କୁ କହିଲା। ଏମିତି ଗୋଟେ ଚକ୍ରାବଳୀରେ ସେ ଗୋଟେ ରହୁଛି, ଗୋଟେ ତାର ଭିତରଟା ଏମିତି ଗୋଟେ ଚକ୍ରାବଳୀରେ ରହୁଛି ଯେ ଆମେ ଏମିତି ହିସାବରେ କ'ଣ ଆମେ ଏଇ ମେଥଡ଼କୁ ଫଲୋ କଲେ ହିଁ କ'ଣ ଆମେ ଏଇଟା କହିପାରିବା। ତ ଏତିକିଟା କ୍ଲାସ୍ ଆମକୁ କହୁଛୁ ଯେ ଏଇପରି ହିସାବରେ ଆପଣ ବହି ସହିତ କମ୍ୟୁନିକେଟ୍ ରୁହ, ଆମେ ବୁଝ, ଅର୍ଥ ପ୍ରସାରଣ କର, ଅର୍ଥ ସଂଗ୍ରହ କରି ଆଉ ଗବେଷଣା କରି ରିସର୍ଚ୍ଚ କର କି ପଢ଼, ଅର୍ଥକୁ ବୁଝ, ସ୍ପଷ୍ଟ ହିସାବରେ ଆଇଡେଣ୍ଟିଫାଏ କର, ଚିହ୍ନ। ତୁମେ ଯଦି ବହିକୁ ଚିହ୍ନିଦେଲ ନା ଥରେ ବି, ତ ତୁମକୁ ବହି ଆଉ ଥରେ କେବେ ବି ଡରେଇବନି। ତୁମକୁ କ'ଣ ଗୋଟେ ତୁମକୁ ସେ ଭୟରୁ ମୁକ୍ତ କରିଦେବ। ତ ଯେଉଁ ବହିକୁ ତୁମେ ଭୟ କରୁଛ, ସେ ଯେଉଁଟା ବୁକ୍ ଫିୟର କରୁଛ, ଥରେ ଡରିଗଲେ ଶୋଇଲା ଜୀବନରେ ତୁମେ କ'ଣ ଏଇଟା ପଞ୍ଚ ଏଇଟା ଆମେ କହିପାରିବା ଯେ ଜୀବନରେ ପଛ ଘୁଞ୍ଚା ଦେବାର ଗୋଟେ ପ୍ରକାର କ'ଣ ଇଏ ଗୋଟେ ପ୍ରକାର ପଏଣ୍ଟ ଯେ ଜୀବନରେ ପଞ୍ଚଘୁଞ୍ଚା ଦେଲା ସେ ବ୍ୟକ୍ତିଟା କ'ଣ ସେ ବହି ଡରିବା କାରଣରୁ, ବହିକୁ ଭୟ କରିବା କାରଣରୁ କ'ଣ ସେ ଜୀବନରେ ପଛ ଘୁଞ୍ଚା ଦେଲା, ଯାହାଫଳରେ କି କ'ଣ ସେ ନିଜର ପ୍ରତିଭା ଓ ନିଜ ପରିଚୟକୁ କ'ଣ କାହା ଆଗରେ ଆଣିବାରେ ବି କ'ଣ ଯୋଗ୍ୟତା କରିପାରିଲା ନାହିଁ। କେବଳ ଗୋଟେ କଜ୍ ଯେ କାରଣ ହେଉଛି ସେ ବହି ପଢ଼ିଲାନି। ସେ କାହିଁ ସେ ବହି ନ ପଢ଼ିବା ହେତୁ ସେ ଏମିତିଆ ସମସ୍ୟା ସମ୍ମୁଖୀନ ହେଲା। ସେ ତା ନିଜ ପଶ୍ଚାତାପକୁ ବି ନିଜେ କ'ଣ ନିଜ ଭୁଲକୁ ବି ସେ ନିଜେ ନିଜେ ସୁଧାରି ପାରିଲାନି ବି, କାହା ଦ୍ୱାରା ସ୍ୱୀକାର ବି କରିପାରିଲା ନାହିଁ କି ମୁଁ ଆଜି ମୁଁ ବହି ପଢ଼ିକି ନ ପଢ଼ିକି ଏମିତି ଭୁଲ କରୁଛି ଯେ ମୁଁ ଆଜି କ'ଣ ଆଜି କେଉଁ କୌଣସି ଗୋଟେ ପ୍ରଶ୍ନର ଗୋଟେ ସଠିକ୍ ଉତ୍ତର ମୁଁ ପ୍ରତିପାଦନ କରିପାରୁନାହିଁ ବି ଦେଇପାରୁନାହିଁ, ଯାହାଫଳରେ ଏଇ କହିହେବ। ଓକେ, ଏମିତି ତ ବୁଝ ଆଉ ପଢ଼। ଆମେ କହିପାରିବା ଯେ ଅଣ୍ଡରଷ୍ଟୁଡ୍ ଆଣ୍ଡ ରିଡ୍, ଏଇଟା କହିହେବ ଯେ ଏଇପରି ହିସାବରେ ବହି ଯୋଗାଯୋଗ, ବହି ସହିତ ସମ୍ପର୍କ ରଖିବା ହିଁ ଆମେ ଗୋଟେ ରିଲେସନସିପ୍ ମ୍ୟାଟରକୁ ଗୋଟେ କ'ଣ ଆମେ ଭେରିଫାଏ କରି ଚାଲିଥାଉ। ତ ଏତିକିଟା କ୍ଲାସ୍। ତ that's for the today. ଆଜି ପାଇଁ ଏତିକିଟା କ୍ଲାସ୍। ତ ରହୁଛୁ ଆମେ ଓଡ଼ିଶାରୁ।